Z5 ऐप डाउनलोड करें और देखें पूरे एपिसोड बिल्कुल फ्री। देखो माही, तुम्हें ये सब विषय अधिक न भाभी, प्लीज डॉक्टर को देखा। और भविष्य में भी मत ये सब कथा कही, प्लीज टेंशन दबन। ଏସବୁ ମୋ ମନର ଭ୍ରମ ନା ନା, ଏମାନେ ସବୁ ମିଳିମିଶି ମୋତେ ଏମିତି ଭାବି ଆମେ ବାଧ୍ୟ କରୁଛନ୍ତି। ଅଚବେଦନି ଏଠି ମନେ ରଖିବା ବି କଷ୍ଟ, ଭୁଲିବା ବି କଷ୍ଟ, ଆଉ ସବୁଠୁ ବଡ଼ କଷ୍ଟ ହେଉଛି ମୋ ଭଳିଆ ଗୋଟେ ବୋକାଙ୍କ ଭଳିଆ ବଞ୍ଚିବା। तुम्हें माने समस्ते जदि माहीर अतीत को मन पकेबाक कहवाक चेष्टा कर, क्षति मोर हबनी, क्षति माहीर हब। तेणु दया करी तुम्हें माने ए विषय रे चुप रहिबा टिका सिख। खाली चुप रहिबा कौन पाई, आमे माने समस्ते तो मिछ कहिबा भी सिखि गलुनि। तू तो परिस्थिति रे पड़ी मिछ कही ना, हेले ए घरे तो लोक एमिती भी अछंती कोल्ड ड्रिंक्स जेमती ढक ढक करी पियंती नी, से सेमती ठा ठा करी मिछ कथा कहंती, जानचू? माई किए कौन कला कौन नकला मुसे कथा जानी नी, किंतु मु एबे सांगे संग माई को जेमती मिछ कही के आसली ना, मते एमती लागिला जेमती मु जणे निजो लोक को मिछ कहिबा आगुरु मरी गलि नी कौन पाई। तू तो उठी गलुणी? हाँ, एबे फ्रेश हो गेसिले। एबे भल लागुची ना? हाँ भल लागुची। नमस्कार माही बाबू। नमस्कार इंस्पेक्टर, आपण हठात एठी? अपराधी जोटी पुलिस सेठी। एक कई दिन तले शहर गोटे बड़ मर्डर केस हो जाइछि। इंस्पेक्टर, शहर को मर्डर सहित मो फैमिली कौन संपर्क? संपर्क नथिले कष्ट करी मु एते बाट आस्थांति कहीं। हे मा काकड़पुर मंगला मा, पुलिस बला ए राखिया सुनी नीलाम बोरी की बांधी की नो, मु तो पाखरे 100 खंड पाट साड़ी चढ़ेबी। कौन है इंस्पेक्टर, आम घरे कहा उपरे आपण को संदेह हो जी? अविश्वास लागुथले भी कथाटा सत। इंस्पेक्टर, आपण कहा को संदेह करछंती कहू नांदी? मु किछि संदेह करूनी, किंतु मरीथिबा लोकर पारिपार्श्विक परिस्थिति को देखि मु थाना को नै किछि पचरा उचरा करिया को आसी छी। ओ हेलो इंस्पेक्टर, आम परिवार से लोकटी के आपण सीधा सीधा कहू नांती कोन पै? माही बाबू, से जणक होउछंती निजे आपण। Thank you.
ମୁଁ ହଁ ଆପଣ ଆପଣ ଡିଟେକ୍ଟିଭ୍ ଗଣେଶକୁ ଜାଣିଛନ୍ତି? ଗଣେଶ ହଁ ମୁଁ ତାଙ୍କୁ ଜାଣିଛି, ଆଉ କିଛି ଦିନ ଆଗରୁ ତାଙ୍କର ସାଙ୍ଗରେ ଡିଲ୍ ବି ହେଇଥିଲା ମୋର। ସେ ଡିଟେକ୍ଟିଭ୍ ଗଣେଶକୁ ମର୍ଡର୍ କରିଦିଆଯାଇଛି। ଆଉ ତାଙ୍କ ମୋବାଇଲ୍ର ଲାଷ୍ଟ କଲ୍ରେ ଆପଣଙ୍କ ନମ୍ବର ହିଁ ଅଛି। ପ୍ଲିଜ୍ ସାର୍ ମୋ ସାଙ୍ଗରେ ପୋଲିସ୍ ଷ୍ଟେସନକୁ ଆସନ୍ତୁ। ଠିକ୍ ଅଛି। ଦେଖ ତୁମମାନେ ମୋ ପାଇଁ ବି ବିଲକୁଲ ବ୍ୟସ୍ତ ହୁଅ ନା, ମୁଁ ପୋଲିସ୍ ଷ୍ଟେସନ ଯିବି ଆଉ ଆସିବି। ମାହି ତୋର ସେ ଡିଟେକ୍ଟିଭ୍ ସାଙ୍ଗରେ କ'ଣ ସମ୍ପର୍କ ଥିଲା? ମାହି ପୋଲିସର କଥା, ଆଇନ କାନୁନର କଥା, ତୁ ବାବା ୟା ଭିତରେ ଫସିଯିବୁ। ମା ତମେ ବିଲକୁଲ ବି ବ୍ୟସ୍ତ ହୁଅନି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପଳାଇ ଆସିବି। ଚାଲନ୍ତୁ ଇନ୍ସପେକ୍ଟର। ପ୍ରଭୁ ଏ ସବୁ କ'ଣ ହଉଛି? ଏ ଘରର ହସ ଖୁସି ଉପରେ କାହାର ନଜର ଲାଗିଗଲା କେଜାଣି? ଏ ଘର ଭିତରେ ଅସଲ ନାଟକ ତ ଏବେ ଆରମ୍ଭ ହବ, ଯୋଉ ପର୍ଯ୍ୟନ୍ତ ମାହି ମୋ କଥାରେ ନା ଯାଇ ଅଲଗା କଥାରେ ମୁଣ୍ଡ ପୁରେଇବ, ନିଜ ଅତୀତ ଜାଣିବାକୁ ନିଜେ ଛଟପଟ ହବ, ସେ ଯାଏ ତା ବର୍ତ୍ତମାନ ଏମିତି ଚାଳି ପଡ଼ି ପାଉଁଶ ହେଇଯିବ ପାଉଁଶ। ମୁଁ ଏବେ ଭଲ ଭାବରେ ବୁଝିପାରୁଛି, ସେ ଡିଟେକ୍ଟିଭ୍କୁ ଆଉ କେହି ନୁହଁ, ମା ହିଁ ମର୍ଡର୍ କରିଛନ୍ତି। ଆରେ ନୀଳାମ୍ବରୀ ତାକୁ କାହିଁ ମାରିବ? କାରଣ ମା ବହୁତ ଭଲ ଭାବରେ ଜାଣିସାରିଛନ୍ତି କି ଭାଇ ଯଦି ତାଙ୍କର ଅତୀତ ବିଷୟରେ ଜାଣିପାରିବେ ତାହେଲେ ସିଏ ତାଙ୍କୁ ଘୃଣା କରିବାକୁ ଆରମ୍ଭ କରିବେ, ଆଉ ମା ଏ କଥା କେବେ ବି ହେବାକୁ ଦେବେନି। ଆଉ ସେଇଥିପାଇଁ ହିଁ ଆଣ୍ଟି ଡିଟେକ୍ଟିଭ୍କୁ ମର୍ଡର୍ କରିଛନ୍ତି। ତାମାନେ ସେ ନୀଳାମ୍ବରୀ ଏ ଘରେ ରହିକି ଆଗକୁ ଆହୁରି କିଛି ବି ଘଟେଇ ପାରେ, ସେଇଟା ତ ନିଶ୍ଚିତ। କିନ୍ତୁ ମନେ ରଖ, ଆଣ୍ଟି ଏଥିପାଇଁ କେବଳ ନିଜ ଶକ୍ତିକୁ ବ୍ୟବହାର କରୁନାହାନ୍ତି, ସିଏ ଏଥିପାଇଁ ଅନେକ ଗୁଡ଼ାଏ ପ୍ରେତ ଶକ୍ତିକୁ ବି ବ୍ୟବହାର କରୁଛନ୍ତି। କ'ଣ କହିଲୁ, ପ୍ରେତ ଶକ୍ତି? ହଁ, ନହେଲେ ମୋହିନୀ ଦିଦି ହଠାତ୍ ଏମିତି ବଦଳି ଯାଇ ଆମମାନଙ୍କ ଶତ୍ରୁ କେମିତି ହେଇଗଲେ? ଆଉ ଯେଉଁ ମୋହିନୀ ଦିଦି ମୋତେ ତାଙ୍କ ଜୀବନଠୁ ବି ଅଧିକ ଭଲ ପାଉଥିଲେ, ସିଏ ମୋ ବାପା ମାଆଙ୍କୁ କେମିତି ମାରିପାରିଲେ? ହଁ ଯେ ତୋ କଥା ମୁଁ ସବୁ ବୁଝୁଛି, ହେଲେ ଏ ପ୍ରେତ ଆତ୍ମା ଏଇସବୁ କ୍ଷେତ୍ରରେ ଆମେ କ'ଣ କରିପାରିବା? ନା ଆମେ ଗୁଣିଆ, ନା ଆମେ ମନ୍ତ୍ରଫନ୍ତ୍ର ଜାଣିଛେ, ନା ଆମେ କିଛି ବି ତାର କରିପାରିବା। ନିଜେ ନ ଜାଣିଲେ ବି ବହୁତ କିଛି କରିହେବ। ରହ ସତୀ, କୁଆଡ଼େ ବାହାରିଲୁ? ସତୀ ତମେ ପାଗଳ ହେଇଗଲଣି ନା କ'ଣ? ସିଏ ହେଉଛନ୍ତି ମା, ଆଉ ତାଙ୍କ ଦ୍ୱାରା ସବୁକିଛି ସମ୍ଭବ। ସେ ଯାହା ବି ହେଇଯାଉ, ମୁଁ କିନ୍ତୁ ସବୁ କଥା ଜାଣିବାକୁ ଚାହେଁ। ତମେ ଯାଉଛୁ କୁଆଡ଼େ? ଆଣ୍ଟିଙ୍କ ରୁମ୍ରୁ ସେ କଳା ଜାଦୁର ବହି ଆଣିବା ପାଇଁ। ତୁ ଯାଇ ସେ ବହି ଆଣିବୁ? ହ୍ୟାଲୋ, ସେ ରାହାବାଳି କୁକୁର ସେ ଘର ଛାଡ଼ିଲେ ତ ତୁ ସେ ଘରକୁ ଯାଇକି ବହିଟା ଆଣିବୁ? ସେ ଘରଟାକୁ ଜଗିକି ବସିଥିବ ଆଣ୍ଟି? ସେ ଘର Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।